ଆଜ୍ଞା ନମସ୍କାର, ମୁଁ ତ୍ରିଲୋଚନ ପାତ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରେ। ମୁଁ ପିଲା ପ୍ରତୀକ ପାତ୍ରର ବାପା। ତାର 10th ବେଳେ ଯେତେବେଳେ ସେ 10th କ୍ଲାସ୍ରେ ପଢ଼ୁଥିଲା ସେହି ସମୟରେ ମୁଁ ପରୀକ୍ଷିତ ବିଷୟରେ ଟିକେ ଇନକ୍ୱାରି କରିଥିଲି। ଆଉ ସିଏ ଆସିକି କହିଥିଲା ଯେ ବାପା ମୁଁ ଏକାଡେମିକ୍ ପରୀକ୍ଷିତକୁ ଯିବି, ପରୀକ୍ଷିତ କୋଚିଂକୁ ଯିବି। ତାପରେ ମୁଁ ତାକୁ ପରୀକ୍ଷିତରେ ଦେଇଥିଲି ଆଉ ଇନକ୍ୱାରି କରିଥିଲି ଏଇଆ ଯେ ହାଉ ମଚ୍ କେୟାରିଂ, ତାଙ୍କର ଟିଚିଂ ଷ୍ଟାଫ୍ କେତେ ପିଲାଙ୍କ ପ୍ରତି ସିରିୟସ୍, କେତେ କେୟାରିଂ, ଗୋଟେ ପିଲା ମନ ଖୋଲିକି ତା ଟିଚର୍କୁ କହିପାରିବ କି ନାହିଁ, ତା'ର ଡାଉଟ୍ କ୍ଲିୟର୍ କରିପାରିବ କି ନାହିଁ, ଏଇଟା ହିଁ ମୁଁ ଇନକ୍ୱାରି କରିଥିଲି। ତାପରେ ସେ ଯାଇକି ଆଡ଼ମିସନ୍ କରିଥିଲି 10th କ୍ଲାସ୍ରେ। ଯାହା ହଉ, 10th କ୍ଲାସ୍ରେ 94% ରଖିଥିଲା ବୋର୍ଡ଼ ଏକ୍ଜାମ୍ରେ। ତାପରେ ମୁଁ ସିଏ ବି ଡିସିସନ୍ ନେଇଥିଲା ଯେ ମୁଁ ପରୀକ୍ଷିତରେ ହିଁ +2 ବା 11-12 ପରୀକ୍ଷିତରେ ହିଁ ମୁଁ ପଢ଼ିବି। ତାପରେ ଯାହା ହଉ, ସମସ୍ତେ ଜାଣିଛନ୍ତି କୋଭିଡ଼ ହେଲା, କୋଭିଡ଼ରେ ତ ସ୍କୁଲ ଅଲମୋଷ୍ଟ ବନ୍ଦ। ସ୍କୁଲ ବନ୍ଦ କେ ଯଦି ପିଲାର ସକ୍ସେସ୍ କିଛି ହେଇଥାଏ, ନେଚୁରାଲି ଟିଚରକୁ କ୍ରେଡିଟ୍ ଯିବ, ପିଲାର ମେହନତ ବା ପରିଶ୍ରମ, ଡେଡିକେସନ୍ ଆଉ ଟିଚରଙ୍କର ଗାଇଡ଼ାନ୍ସକୁ ନେଇକି ପିଲାର ସକ୍ସେସ୍ ହୁଏ। ବର୍ତ୍ତମାନ ସ୍କୁଲ ଟିଚରଙ୍କ ଯଦିଓ କ୍ରେଡ଼ିଟ୍ ଅଛି, ତାଙ୍କ କ୍ରେଡ଼ିଟ୍ ଦେଇ ହେବନି, ଏଥିପାଇଁ ସ୍କୁଲରେ ହିଁ ପିଲା ଯାଇନାହାନ୍ତି, 2 ବର୍ଷ ଭିତରେ ସ୍କୁଲ ଯାଇନାହାନ୍ତି। ତେଣୁ ଯଦି କିଛି କ୍ରେଡ଼ିଟ୍ ଅଛି ଟିଚରମାନଙ୍କର, ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ପରୀକ୍ଷିତ କୋଚିଂ। କରୋନା ଟାଇମ୍ରେ ଅନଲାଇନ୍ କ୍ଲାସ୍ ଦେଇକି ପିଲାମାନଙ୍କ ପଛରେ ଲାଗିଥିଲେ, ପିଲାମାନେ କେମିତି ପଢ଼ିବେ, କାରଣ ସବୁ ତ ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲା ନା। ତ ଅନଲାଇନ୍ କ୍ଲାସ୍ ଦେଇକି ପିଲାଙ୍କର କେଉଁଠି କ'ଣ ଡାଉଟ୍ ଅଛି କ'ଣ ନାହିଁ, ପିଲାଙ୍କ ପ୍ରତି ବହୁତ ପରିଶ୍ରମ ବି କରିଛନ୍ତି ସାର୍ମାନେ ସବୁ। ଗୋଟେ ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ହେଲ୍ପ ପାଇଛି ମୁଁ ପରୀକ୍ଷିତ ଏଣ୍ଟାୟାର ଷ୍ଟାଫ୍, ମାନେ ଟିଚର୍, ତାଙ୍କ ପ୍ରତି ତ ମୁଁ ଓବ୍ଲାଇଜ୍ ରହିବି। ଆଉ ଯେଉଁ ଗୋଟେ କଥା କହିବି, ଗୋଟେ ପିଲାର ପରିଶ୍ରମ ଆଉ ଟିଚରଙ୍କର ଗାଇଡ଼ଲାଇନ୍ ତା'ର ସକ୍ସେସ୍ ପାଇଁ ବାଟ ଖୋଲେ। ଆଉ ଯେଉଁଟାକି ହେଇଛି ଆଜି ଜେଇ ମେନ୍ରେ 99.29% ରଖିଛି, ତେଣୁ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ପରୀକ୍ଷିତ କୋଚିଂ ଆଣ୍ଡ ଇନ୍ସେକ୍ଟ ଇଣ୍ଟରଭ୍ୟୁ।